ଗତ ସପ୍ତ ତାରିଖରୁ ଯୋଉ 48 ସ୍ୱାବ ଟେଷ୍ଟ ବା ଷ୍ଟୁଲ ଟେଷ୍ଟ ଯାଇଥିଲା ସୁନ୍ଦରଗଡ଼କୁ, ସେଥିରୁ 18 ଜଣଙ୍କର କଲେରା ପଜିଟିଭ ଆସିଛି। ତ ସିଧାସଳଖ ଏଇଟା ହଉଛି ପାଣିରେ ଏଇ ଯୋଉ ବ୍ୟାପିଥିବାର ଯାହା ଜଣାପଡ଼ିଛି, କାହିଁକିନା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସ୍ପଷ୍ଟ କରିସାରିଲେଣି ଯେହେତୁ ପାଣିରୁ ହିଁ କଲେରା ହଉ ବା ଯୋଉ ଡାଇରିଆ ହଉ ଝାଡ଼ାବାନ୍ତିର ଶିକାର ହୋଇଛନ୍ତି। ଏପଟେ ଯଦି କହିବା ଆଜି ରାଉରକେଲା ସରକାରୀ ଡାକ୍ତରଖାନାରେ ୱାର୍ଡରେ 154 ଜଣ ରୋଗୀ ଚିକିତ୍ସିତ ଅଛନ୍ତି, ସେପଟେ ଦଶ ଜଣଙ୍କର ଜୀବନ ନେଲାଣି ଏଇ ଯୋଉ ଝାଡ଼ାବାନ୍ତିରେ ଶିକାର ହୋଇଥିବା ଯୋଉ ଦୂଷିତ ପାଣି ପିଇ। ପୁଣି ଯଦି କହିବା ବେସରକାରୀ ଭାବରେ ବା ସରକାରୀ ବେସରକାରୀକୁ ମିଶାଇକି 600ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଲେଣି ଝାଡ଼ାବାନ୍ତିରେ ବା ଯୋଉ ଡାଇରିଆରେ। ଏବେ ଏହାର ନୂଆ ଗୋଟେ ଇଏ ହେଇଛି କି କଲେରା ସୃଷ୍ଟି ହେଇଛି ବା କଲେରା ଜୀବାଣୁ, ଏଇ ଯୋଉ ପାଣି ସାମ୍ପଲ ଯାଇଥିଲା ପାଣି ସାମ୍ପଲରୁ ଜଣାପଡ଼ୁଛି କଲେରା ଜୀବାଣୁ ଠାବ କରାଯାଇଛି। ଯଦି କହିବା ଏ ବିଷୟରେ କୌଣସି ଆର୍ଜିଏଚ୍ କର୍ତ୍ତୃପକ୍ଷ ହୁଅନ୍ତୁ ବା ଯଦି କହିବା ଯୋଉ ପ୍ରଶାସନ ହୁଅନ୍ତୁ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ବିଶେଷ ସୂତ୍ରରୁ ଯାହା ମିଳିଛି କି କଲେରା ସାମ୍ପଲ ଠାବ ହୋଇଛି। ସିଧାସଳଖ ଏଠି ପ୍ରଶ୍ନ ଉଠୁଛି ବିଶୁଦ୍ଧ ପାଣି ଯୋଗାଇବା ନାଁରେ ଦୂଷିତ ପାଣି ଦେଇ ଯାହା ସୂଚନା ମଧ୍ୟ ରହୁଛି ଯେ ଡାଇରିଆର ସ୍ଥିତି ଖୋଦ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିବେ ଏବଂ ସନ୍ଧ୍ୟାରେ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ହଁ, ନିହାତି ଭାବରେ ଆଜି ମୁଖ୍ୟମନ୍ତ୍ରୀ ଯୋଉ ଝାଡ଼ାବାନ୍ତିର ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ କଣ ପାଇଁ ଏଇ ଯୋଉ ରୋଗଟାକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ, କୋଉଠି ତାଙ୍କର ଇଏ ରହିଲା ତ୍ରୁଟି ରହିଲା। ଯଦି କହିବା 35 ଜାଗାରେ ପାଇପ୍ ଫାଟିଥିବାର ଯାହା ସୂଚନା ମିଳିଥିଲା ତାର ରିପ୍ୟାରିଂ କାମ ମଧ୍ୟ ଠିକ ହେଇଯାଇଛି। ତ ଏଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେହେତୁ ମୁଖ୍ୟମନ୍ତ୍ରୀ କଥା ଅଛି। ଯଦି ସରକାରୀ ତଥ୍ୟ ଦେଖିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 6 ରହିଛି ସରକାରୀ ତଥ୍ୟ ଯଦି ଆମେ ଦେଖିବା, କିନ୍ତୁ ବେସରକାରୀ ଭାବେ ଯାହା କୁହାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣଙ୍କ ମୁଣ୍ଡ ଗଲାଣି, ଇଏ ବେସରକାରୀ ତଥ୍ୟ ବି 9 ନା ନାହିଁ ଆଠରୁ ଉର୍ଦ୍ଧ୍ୱରେ? କାହିଁକି ନା ଯଦି କହିବା ବହୁତ ଜଣ ଏବେ ବି ଗୁରୁତର ରହିଛନ୍ତି। ଦେଖନ୍ତୁ ଯଦି କହିବା ସରକାରୀ ତଥ୍ୟ କାଲି ପର୍ଯ୍ୟନ୍ତ 5 ଥିଲା, ସେଟାକୁ 6 କରାଯାଇଛି ଆଜି। କିନ୍ତୁ ଯଦି କହିବା କୋଉଠି ନା କୋଉଠି ସରକାର ଏହାକୁ ଲୁଚାଇବାକୁ ଚେଷ୍ଟା କରୁଛି, କାହିଁକି ନା ଏହା ଭିତରେ ଯଦି ବେସରକାରୀ ତଥ୍ୟ ମିଳିବ ତାହେଲେ ଅନେକ ଗୁଡିଏ ଜୀବନ ମାନେ ଯୋଉ ଯାଇଛି ବା ଅନେକ ଗୁଡିଏ ଜୀବନ ସାମ୍ନାକୁ ଆସିବ ଯେଉଁମାନଙ୍କର ମୃତ୍ୟୁବରଣ ଘଟିଛି। ଯଦି କହିବା ସରକାର କାହିଁକି ଲୁଚାଉଛନ୍ତି, ଏହା ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ଯଦି ସରକାର ତଥ୍ୟ ଦଉଛନ୍ତି ସରକାରୀ ହିସାବରେ 6 ଜଣ, ତାହେଲେ ଆଉ 4 ଜଣଙ୍କର ଜୀବନ ମଧ୍ୟ ଯାଇଛି ବେସରକାରୀ, ସେ ତଥ୍ୟ କାହିଁକି ସରକାରଙ୍କ ପାଖରେ ନାହିଁ ଆଉ ସେ ସରକାର କାହିଁକି ସ୍ପଷ୍ଟ କରୁନାହିଁ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ନିହାତି ଭାବରେ ସସ୍ମିତା, ଯୋଉ କଥା ଆପଣ କହୁଥିଲେ ଯେ ବେସରକାରୀ ତଥ୍ୟ 9 କହୁଥିବା ବେଳେ ସରକାରୀ ତଥ୍ୟ କହୁଛି 6, ଏ ସଂଖ୍ୟା ଅଧିକା ବି ହୋଇଥାଇ ପାରେ, କିନ୍ତୁ ବଡ଼ କଥା ହେଉଛି ଇଏ ସ୍ଥିତି ପାଇଁ ଦାୟୀ କିଏ? ଯୋଉ 9-9 ନିରୀହ ଜୀବନ ଗଲାଣି ଏଥିପାଇଁ ଦାୟୀ କାହାକୁ କରାଯିବ? କାହିଁକି ନା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ହର ଘର ଜଲ ଯୋଜନା ରହିଛି ଯେ ସେ କାହିଁକି ରାଜ୍ୟବାସୀଙ୍କୁ ଏ ଯୋଜନାର ଉପଲବ୍ଧିତା ଲୋକଙ୍କ ପାଖେ ଯୋଗାଇ ଦିଆଯାଉନି? ଆଉ ରାଉରକେଲା ଭଳି ସ୍ମାର୍ଟ ସିଟିରେ ଯଦି ଏଇଭଳି ଅବସ୍ଥା ରାଜ୍ୟରେ ଅନ୍ୟ ଜିଲ୍ଲା ଗୁଡ଼ିକରେ ଅନ୍ୟ ଜାଗା ଗୁଡ଼ିକରେ ଅନ୍ୟ ଅଞ୍ଚଳ ଗୁଡ଼ିକର ସ୍ଥିତି କ'ଣ ଏଥିରୁ ସ୍ପଷ୍ଟ? ତେବେ ଅପେକ୍ଷା ରହିବ, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଆଜି ବୈଠକ କରିବେ ଏବଂ ସ୍ଥିତିର ସମୀକ୍ଷା କରିବେ, କ'ଣ ଆଲୋଚନା କରୁଛନ୍ତି ଆଉ କେବେ ଏ ମୃତ୍ୟୁରେ ବ୍ରେକ୍ ଲାଗୁଛି। ବହୁତ ବହୁତ ଧନ୍ୟବାଦ ସସ୍ମିତା ପୁଷ୍ଟି, ଆମ ରାଉରକେଲା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।